हाँ ମୁଁ ସେଇ ନାରୀର ଆତ୍ମା କହୁଛି ଯେ ଗର୍ଭରେ ରହିବା ପରଠୁ ହିଁ ଘୃଣାର ଶିକାର ହୋଇ ଆସିଛି। କିଏ ମୋତେ ଗର୍ଭରୁ ନଷ୍ଟ କରିଦେଉଛି ତ ପୁଣି କାହା ଗର୍ଭରୁ ମୁଁ ଜନ୍ମ ହେବା ପରେ କିଏ ମୋ କଅଁଳ ଶରୀରକୁ ନିଜ ହାତରେ ଜିଅନ୍ତା ମାଟି ତଳେ ପୋତି ଦେଉଛି। ପିଲାବେଳେ ମୁଁ ସ୍ନେହ ପାଇବା ବଦଳରେ ଘୃଣାର ଶିକାର ହେଉଛି ତ ପୁଣି ଶିକ୍ଷା ପାଇବା ସମୟରେ ମୋତେ ଶିକ୍ଷାରୁ ବଞ୍ଚିତ କରାଯାଉଛି। ମୁଁ ବଡ଼ ହେଲା ପରେ ମୋ ଉପରେ କିଏ ଖରାପ ନଜର ପକାଇ ମୋତେ ଦୁଷ୍କର୍ମ କରୁଛି ତ ପୁଣି କିଏ ବିନା ଦୋଷରେ ମୋତେ କଳଙ୍କିନୀ ସଜେଇ ଦେଉଛି। କେତେବେଳେ ମୋତେ ଘରର ବୋଝ ବୋଲି କୁହାଯାଉଛି ତ ପୁଣି କେତେବେଳେ ମୋତେ ସେଇ ଘରର ଅଲକ୍ଷଣୀର ଆଖ୍ୟା ଦିଆଯାଉଛି। ଘରରୁ ବୋଝ ହାଲୁକା କରିବାକୁ ଯାଇ ମୋତେ ବିବାହ କରି ଦିଆଯାଉଛି ତ ପୁଣି ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଠାରୁ ଭଲ ପାଇବା ମିଳିବା ବଦଳରେ ମୋତେ ଯୌତୁକ ନିର୍ଯାତନା ଦିଆଯାଉଛି। ଯୌତୁକ ଲୋଭ ସଭିଙ୍କ ମନରେ ଏତେ ବଢ଼ି ବଢ଼ି ଯାଉଛି ଯେ ଶେଷରେ ମୋ ପରିବାରର ନିଜ ଲୋକ ମୋତେ ଜିଅନ୍ତା ଜାଳି ଦେଉଛି। ଭାବିଥିଲି ଯୁଗ ବଦଳିବା ସହିତ ଏ ମଣିଷ ବି ସବୁ କିଛି ବୁଝି ଯାଇଛି, ହେଲେ ଏ ସଂସାରରେ କିଛି ଲୋକ ବଦଳିବା ସହିତ ଆଉ କିଛି ଲୋକଙ୍କର ମନ ଯେମିତିକୁ ସେମିତି ହୋଇ ରହିଯାଇଛି। ବାରେ ନାରୀ ଜୀବନ ବା, ନାରୀମାନଙ୍କୁ ଏଠି ନିର୍ଯାତନା ପରେ ନିର୍ଯାତନା ଦିଆଯାଉଛି, ହେଲେ ଭଗବାନ ଉପରେ ଥାଇ ସବୁ ଦେଖି ମୁରୁକି ମୁରୁକି ହସୁଛି। କାରଣ ସେଇ ଭଗବାନ ବି ଜାଣିଛି ଯେଉଁ ମଣିଷ ପାପ ପରେ ପାପ କରି ଚାଲିଛି ଧୀରେ ଧୀରେ ତାର ବି ଦିନ କାଳ ପାଖେଇ ପାଖେଇ ଆସୁଛି।